పడ్డారా ఆంధ్రప్రదేశ్ నెల్లూరు థర్ పూర్వతన ముఖ్యమంత్రి సాధారణ సభ్యకటా ఆ మృత సార్ గురుత తిరిశ రు ఊర్ధ ଆନ୍ଧ୍ରପ୍ରଦେଶର ନେଲୋର୍ ଜିଲ୍ଲାର କାନ୍ଦପୁର ସହରରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଚଳିତ ବିରୋଧୀ ଦଳ ଏବଂ ଟିଡିପି ଦଳର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସାଧାରଣ ସଭାରେ ଦଳଚକଟ ହୋଇ ଆଠ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିରିଶରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଛନ୍ତି ଏମାନଙ୍କ ମଧ୍ୟରେ ସାତ ଜଣଙ୍କ ଅବସ୍ଥା ସଂକଟାପନ୍ନ ରହିଛି ଏସଭାରେ ଯୋଗଦେବା ପାଇଁ କ୍ଷମତାଠାରୁ ଅଧିକ ହଜାର ହଜାର ଟିଡିପି କର୍ମୀ ସମର୍ଥକ ଏବଂ ଲୋକ ଏକତ୍ରିତ ହୋଇଥିଲେ ତେବେ ରୋଡ୍ସୋ ସମୟରେ ଦଳୀୟ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ରେ ପଡ଼ି ଓ ଦଳଚକଟା ଯୋଗୁଁ ଏହି ଅଘଟଣ ଘଟିଥିବା ପୋଲିସ ସୂଚନା ଦେଇଛି ତେବେ ପୋଲିସ ପକ୍ଷରୁ କ୍ଷମତାଠାରୁ ଅଧିକା ଲୋକ ଓ କର୍ମୀଙ୍କୁ ନେଇ ରୋଡ୍ ଶୋ ନ କରିବା ପାଇଁ ପୋଲିସ ସୂଚନା ଦେଇଥିଲେ ସୁଦ୍ଧା ଦଳୀୟ କର୍ମୀମାନେ ଅଧିକାରୁ ଅଧିକା ଲୋକଙ୍କୁ ଆଣି ସଭାସ୍ଥଳରେ ରୁଣ୍ଢ କରିବା ଯୋଗୁଁ ଏହି ଅଘଟଣ ଘଟିଛି ଜଣେ ଦଳୀୟ କର୍ମୀ ଅଘଟଣ ସମ୍ପର୍କରେ ନିଜର ମୋବାଇଲରେ ସମସ୍ତ ଦୃଶ୍ୟ ଦେଖାଇବା ପରେ ବି ଚନ୍ଦ୍ରବାବୁ ନାଇଡୁ ନିଜର ଭାଷଣ ଜାରି ରଖିଥିଲେ ଯାହାଦ୍ୱାରା ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା ପୁଲିସ୍ର ବାରଣ ସତ୍ତ୍ୱେ ରାଜ୍ୟରେ ନିଜର କ୍ଷମତା ଓ ଶକ୍ତି ପ୍ରଦର୍ଶନ ପାଇଁ ଉଦ୍ୟମ କରି ନିରୀହ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ଅଭିଯୋଗ କରିଛି ରୁଲିଂ ୱାଇଏସ୍ଆର୍ କଂଗ୍ରେସ ଓ ସିପିଆଇ ଦଳ ଡ୍ରୋନ୍ କ୍ୟାମେରାରେ ନିଜର ସଭାରେ ଲୋକରଣୀୟ ଦେଖିବାକୁ ଉଦ୍ୟମ କରି ଜଣେ ଦୁଇ ଦୁଇଥରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଲୋକଙ୍କ ଜୀବନ ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁଃଖଦାୟକ ବୋଲି ରାଜ୍ୟବାସୀ ମନ୍ତବ୍ୟ ଦେଇଛନ୍ତି अघटण पोलिसारा बारम्पार हस्तक्षेप परे, पर परे चन्द्रबाबु नायडू तांकर साधारण सभा एवं रोड सो कु बातिल स्थानीय अञ्चल डाक्तरखान परिदर्शन गरि पीडितको परिवारसँग मिसिले एवं प्रत्येक मृतकको सम्पर्कीय दस लक्ष टा क्षतिपूरण आहत समस्त चिकित्सा खर्च टिडीपी दल बहन गरे परामर्श दि